ଝାରସୁଗୁଡ଼ାରେ ରାଜନୈତିକ ମାହୋଲ ସରଗରମ ହୋଇସାରିଛି। କିଛି ମାସରେ ନିର୍ବାଚନ, ପାର୍ଟି ଅଦଳବଦଳ ସାଙ୍ଗକୁ କୋଟି ମାଡ଼ପିଟ ତ କୋଟି ପୋଷ୍ଟର ଫଡ଼ା। କିଛିଦିନ ପୂର୍ବେ ଝାରସୁଗୁଡ଼ାରେ ବିଜେପି ସଭାରେ ବିଜେଡ଼ି କର୍ମୀ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିଜେଡ଼ି ଖଣ୍ଡନ କରିଥିଲା। ଏବେ ପୁଣି ଦେଖିବାକୁ ମିଳୁଛି ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଦୀପାଳି ଦାସ ପୋଷ୍ଟରକୁ ଫଡ଼ାଯାଇ ବିଜେପିର ପୋଷ୍ଟର ଲଗାଯାଉଛି। ତାଠୁ ବେଶି କେବଳ ମାତ୍ର 100 ଟଙ୍କାରେ ଏହି କାମ କରାଯାଉଛି। ଦର୍ଶକ ବନ୍ଧୁ, ଅନୁମାନ କରନ୍ତୁ ଆଗାମୀ ଦିନର ପରିସ୍ଥିତିକୁ, ନିଜେ ହିଁ ସଚେତନ ହୁଅନ୍ତୁ। ପଇସାର ଖେଳ ତ ରାଜନୀତିରେ ଆମେ ସବୁବେଳେ ଦେଖିଥାଉ, ହେଲେ ଅର୍ଥର ସଦୁପଯୋଗ ପ୍ରକୃତ ଜାଗାରେ ହେଲେ ସବୁବେଳେ ଭଲ। Transform your look with Habibs, unisex saloon that bring out the best in you. Saloon jana aur khud ko groom karna kisko acha nahi lagta, aur agar offer bhi mil jaye to Habibs hair and beauty mein 1000 rupees se zyada ki service par aapko milega 20% discount, jisme facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फायदा उठाकर आज ही अपने आप को पैम्पर कीजिए। विजिट हबीब्स हेयर एंड ब्यूटी बिसाइड आनंद वर्ल्ड सिलवाहर रोड छाटपुर।